ଆସିବା ପରବର୍ତ୍ତୀ ଖବରକୁ। ଅଖିଳ ଭାରତୀୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ନୟାଗଡ଼ ଯୁବ କଂଗ୍ରେସ ପକ୍ଷରୁ ନୟାଗଡ଼ ଟ୍ରାଫିକ୍ ଛକଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସକୁ ଜାତୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଏକ ନିଆରା ଢଙ୍ଗରେ ଯୁବ କଂଗ୍ରେସର କର୍ମୀମାନେ ଜୋତା ପଲିସ ସହ ଚାହା ବିକ୍ରୟ କରି ଏହି ଦିବସକୁ ପାଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନୀ ଭାଷଣରେ ବର୍ଷକୁ 2 କୋଟି ନିଯୁକ୍ତି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଦେଶର ନିରୀହ ଯୁବ ସମାଜର ଭୋଟ ଲୁଟି ନେଲେ ଏବଂ ତାଙ୍କର ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହୋଇଛି। ରୋଜଗାର ଦିଅ, ନଚେତ୍ କ୍ଷମତା ଛାଡ଼, ଜୁମଲା ନୁହେଁ ଶିକ୍ଷା ଚାହୁଁ, ଭାଷଣ ନୁହେଁ ନିଯୁକ୍ତି ଚାହୁଁ, ଏଭଳି ସ୍ଲୋଗାନ ଦେଇଥିଲେ ଯୁବ କଂଗ୍ରେସର କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତୀକ ମହାପାତ୍ର, ମୀରା ବୁବେକାର ସିଦ୍ଧିକ, ପ୍ରଦେଶ ଯୁବ କଂଗ୍ରେସ ସମ୍ପାଦକ ଆଦିତ୍ୟ ପ୍ରସାଦ ପରିଡ଼ା, ଖଣ୍ଡପଡ଼ା ବ୍ଲକ ସଭାପତି ଦେବବ୍ରତ ବେହେରା, ନୂଆଗାଁ ସଭାପତି ଅଶୋକ ନାୟକ ପ୍ରମୁଖ ଯୋଗଦେଇ ପ୍ରତିବାଦ କରିଥିଲେ। ଜିଲ୍ଲା ସଭାପତି ରଞ୍ଜିତ ଦାସ ଓ ରାଜ୍ୟ ପ୍ରଦେଶ ସମ୍ପାଦକ ହୁସେନ ଖାଁ କାର୍ଯ୍ୟକ୍ରମରେ ଯୋଗଦେଇ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ପ୍ରଗତି ଟିଭି।